ସ୍ୱାଗତମ୍ ପିଲାମାନେ। ସରସ୍ୱତୀ ବିଦ୍ୟା ମନ୍ଦିର ନାଲକୋନଗର ଅନୁଗୁଳ ତରଫରୁ ମୁଁ ସୁଶାନ୍ତ କୁମାର ଦାସ ତୁମମାନଙ୍କୁ ଆଜିର ଅଷ୍ଟମ ଶ୍ରେଣୀର ଅଙ୍କନ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ଏହି କ୍ଲାସ୍ କାର୍ଯ୍ୟକ୍ରମରେ ଆଜି ଆମେ ଦେଖିବା ତିନୋଟି ବାହୁର ଦୈର୍ଘ୍ୟ ଏବଂ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କିଭଳି ଭାବରେ ଚତୁର୍ଭୁଜ ଅଙ୍କନ କରିବାକୁ ହୁଏ। ବହିରେ ଗୋଟେ ଉଦାହରଣକୁ ଆମେ ଏଠାରେ ମାନକ ରୂପେ ନେବା। ପ୍ରଶ୍ନଟି ହେଲା ABCD ଚତୁର୍ଭୁଜ ଅଙ୍କନ କର ଯାହାର BC, CD, DA ତିନୋଟି ବାହୁ ଦିଆହେଇଛି, AC କର୍ଣ୍ଣ ଏବଂ BD କର୍ଣ୍ଣ ଦିଆହେଇଛି। କିପରି ଭାବରେ ଆମେ ଅଙ୍କନ କରିବା? ପ୍ରଥମେ ତମେ ଦତ୍ତ ଲେଖିଦେବ। ଯାହା ଯାହା ଦତ୍ତ ଅଛି ସବୁ ତଳୁ ତଳ ଲେଖିବ। ଗୋଟିଏ ରଫ୍ ଚିତ୍ର ଅଙ୍କନ କରିବ। ନାମକରଣ କରି ଏଟାକୁ ସ୍କେଲ୍ ପେନ୍ସିଲ୍ ଲେଖାରେ କେବଳ ଅଙ୍କନ କଲେ ଚଳିବ। କମ୍ପାସର ସାହାଯ୍ୟ ଦରକାର ନାହିଁ। କିନ୍ତୁ ଏଠି ଦେଖେଇବ ସୂଚେଇବ ସବୁ କ'ଣ କ'ଣ ଦିଆଯାଇଛି। ଏଠାରେ ଦେଖ BC 4.5 ସେଣ୍ଟିମିଟର, CD 5 ସେଣ୍ଟିମିଟର, DA 5.5 ସେଣ୍ଟିମିଟର, AC 6.5 ସେଣ୍ଟିମିଟର ଏବଂ BD 7 ସେଣ୍ଟିମିଟର। ଏଇଭଳି ଗୋଟିଏ ରଫ୍ ଚିତ୍ର ଅଙ୍କନ କଲ। ରଫ୍ ଚିତ୍ର କଲେ ତୁମକୁ ସୁବିଧା ହେବ ଦେଖିବା ପାଇଁ ଯେ କିଭଳି ଭାବରେ ଅଙ୍କନ କରାଯିବ। ଏଠାରେ ଲକ୍ଷ୍ୟ କର ABCD ଚତୁର୍ଭୁଜ ହେଲେ ମଧ୍ୟ ଏଥିରେ BCD ଗୋଟିଏ ତ୍ରିଭୁଜ ଦେଖାଯାଉଛି। BC ବାହୁ, CD ବାହୁ ଏବଂ AB ବାହୁ ଦିଆଯାଇଛି। ତୁମେ ଏଇ ତିନିଟା ବାହୁର ଦୈର୍ଘ୍ୟ ନେଇକି ଗୋଟେ ଚତୁର୍ଭୁଜ ଅଙ୍କନ କରିପାରିବ, ଯାହାଫଳରେ କି ତୁମେ CDB ତିନୋଟି ବିନ୍ଦୁ ପାଇଯିବ। ସେହି CD ଭୂମି ଉପରେ CA, AD ଏବଂ CD ଏ ତିନୋଟି ବାହୁର ଦୈର୍ଘ୍ୟ ନେଇ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବ, ଯାହାଫଳରେ କି ତୁମେ A ବିନ୍ଦୁ ପାଇଯିବ। ତେଣୁ ଚାରୋଟି ବିନ୍ଦୁ ମିଳିଗଲା ପରେ AB ଯୋଡ଼ିଦେଲେ ଚତୁର୍ଭୁଜଟି ଅଙ୍କନ ହୋଇଯିବ। ଆମେ ଏତିକି ଆଇଡ଼ିଆ ନେଇ ବର୍ତ୍ତମାନ ଅଙ୍କନ ଦେଖିବା। ଏବେ ଦେଖ ଅଙ୍କନଟି ଆମେ କରିବା। ପ୍ରଥମେ BCD ତ୍ରିଭୁଜ ଅଙ୍କନ କରିବା। CD ବାହୁ 5 ସେଣ୍ଟିମିଟର, ମୁଁ ଏଠି 5 ସେଣ୍ଟିମିଟର ନେଲି। ଚାପ କାଟିଲି। यारी नाटा CD देली। एतिकी करिबारे मु जोड़िए बिंदु पाईगली। आउ जोड़िए बिंदु पाइबा। एबे BC 4.5 सेंटीमीटर, तेणु 4.5 सेंटीमीटर नहीं C बिंदु CB चाप काटिली। मु तापरे DB 7 सेंटीमीटर, 7 सेंटीमीटर नहीं D बिंदु चाप काटिली। आम देखा जे टिके चाप छेद कलानी, तेणु आउ थे आडजस्ट करी एमती चाप छेद करदेव। यही नाटी चाप बिंदुर नाटा B दब। बर्तमान CBD त्रिभुज मिलगला। ये तीनोटी बिंदु पाइबा जोगु आम गोटे त्रिभुज पाईगले। चतुर्भुजर तीनोटी बिंदु मिलगला CBD। बर्तमान A बिंदु पाइबापी ACD त्रिभुज अंकन करवा। C बिंदु CA 6.5 सेंटीमीटर नवा। C बिंदु CA 6.5 सेंटीमीटर नेले। D बिंदु DA 5.5 सेंटीमीटर, तेणु 5.5 सेंटीमीटर मापी D बिंदु नेले। ये छेद बिंदुटी को A ना दबा। एबे ACD त्रिभुज अंकन करदबा। एति करबा द्वारा आम चतुर्भुजर चारोटी जाक बिंदु पाइले A B C D, किंतु चतुर्भुज अंकन होई नाही। एठी BA रेखाखंड टी जोड़ीदेले आमर चतुर्भुज अंकन हो। आम एबे अंकन कर सारा पर खाली तले लिखिदबा ABCD आवश्यक चतुर्भुज। अंकन प्रणाली लिखा दरकार नहीं। एति लिखिले तुम अंकन हो।